ସାଇନ୍ସ ଆଜ୍ଞା ବହୁତ ଡେଭଲପ୍ କଲାଣି, ଡେଭଲପ୍ କରୁ, କଲେ କ'ଣ ହେଲା, ଭଗବାନଙ୍କୁ ଆଶ୍ରିତ କରି ଆମେ କିପରି ସନ୍ତାନ ପ୍ରାପ୍ତି କରିପାରିବା। ନମସ୍କାର, ଜୟ ଜଗନ୍ନାଥ। ଗୁରୁଜିତା ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ୱେଲକମ୍ କରୁଛି। ଆପଣମାନେ ଥମ୍ନେଲ୍ରୁ ଦେଖିକି ଜାଣିପାରୁଥିବେ ମୁଁ ଆଜି କେଉଁ ବିଷୟରେ କହିବାକୁ ଯାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖାଇବି ଏବଂ ତା ସହିତ ଗୋଟେ ସୁନ୍ଦର ଟିପ୍ସଟେ, ଟିପ୍ସ ତ ନୁହଁ ସୁନ୍ଦର କଥାଟି ଆପଣମାନଙ୍କୁ କହିବି। ଡାଲମା କିପରି ଆପଣ ପ୍ରସ୍ତୁତ କରୁଛନ୍ତି, ଡାଲମା ତ ସମସ୍ତେ ଜାଣିଛନ୍ତି, ଆପଣମାନେ ଭାବୁଥିବେ ଏ ମ୍ୟାଡ଼ାମ୍ କ'ଣ ଡାଲମା ବିଷୟରେ ଆପଣ କହିଲେଣି, କିନ୍ତୁ ପ୍ରକୃତରେ ତା ଭିତରେ ଏମିତି କିଛି ସିକ୍ରେଟ୍ ଅଛି। ଆପଣମାନେ ଡାଲମାରେ ଏମିତି କିଛି ଜିନିଷ ଦେଇକିରି ଆପଣ ଡାଲମାଟା ଛୁଙ୍କ କରନ୍ତୁ, ବା ଏମିତି କିଛି ଇନଗ୍ରିଡ଼ିଏଣ୍ଟସ୍ ଅଛି ଯେଉଁଟା ଆପଣ ୟୁଜ୍ କରିକି ଡାଲମା ଆପଣ ପ୍ରସ୍ତୁତ କରିବେ। ତ ଡାଲମାଟା ହେଉଛି ପ୍ରାୟ ଘରେ ଘରେ ସମସ୍ତଙ୍କର ପ୍ରିୟ, ରୋଗୀ ହୁଅନ୍ତୁ ବା ନର୍ମାଲ ଯେଉଁମାନେ ନନଭେଜ୍ ଖାଉନାହାନ୍ତି ସେମାନଙ୍କର ବି ବହୁତ ପ୍ରିୟ ହୋଇଥାଏ। ତ ଡାଲମା ସମସ୍ତେ ଭାବନ୍ତି ଯେ ହଁ ଡାଲମା ଯାଇଥାଏ, ଟିକେ ଘିଅ ଟିକେ ତେଲ ଟିକେ ଦେଇକି ଜିରା ଟିକେ କି ଫୁଟଣ ଟିକେ ଛୁଙ୍କ ମାରିଦେଲେ ଶୁଖିଲା ଲଙ୍କାଟା ହେଇଗଲା। ତା ଭିତରେ ବହୁତ କିଛି ଜିନିଷ ରହିଛି ଯେଉଁଟାକି ଆମେ ବ୍ୟବହାର କରିକି ଡାଲମା ବନେଇବା। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଡାଲମାରେ କେଉଁ କେଉଁ ଜିନିଷ ମୁଁ ୟୁଜ୍ କରିକି ଡାଲମା କରେ, ଆଉ ସେଇଟା ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ତ ଜାଣିଛନ୍ତି ଡାଲମାଟା ବହୁତ ହେଲ୍ଦି ମଧ୍ୟ, ହାଇଜେନିକ ମଧ୍ୟ, ଛୋଟ ଛୁଆଠାରୁ ବୟସ୍କ ବୃଦ୍ଧ ସମସ୍ତଙ୍କ ପାଇଁ ଏଇଟା ହେଲ୍ଦି ହେଇଥାଏ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଛି ନା ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଭଲ କଥାଟେ କହିବି, କ'ଣ ସେଇ କଥା ଆସନ୍ତୁ ଜାଣିବା। ସାଇନ୍ସ ଆଜ୍ଞା ବହୁତ ଡେଭଲପ୍ କଲାଣି, ଡେଭଲପ୍ କରୁ, କଲେ କ'ଣ ହେଲା, ସାଇନ୍ସ ଡେଭଲପ୍ କରିବା ପଛରେ କାହାର ହାତ ଅଛି, ଭଗବାନଙ୍କର ହାତ ଅଛି ନା। ସେ ମଣିଷକୁ ତିଆରିଛି ଯେଉଁ ଭଗବାନ, ସେଇ ମଣିଷ ହିଁ ସାଇନ୍ସକୁ ଡେଭଲପ୍ କରୁଛି। ଯେତେ ଡେଭଲପ୍ କଲେ ମଧ୍ୟ ଭଗବାନଙ୍କର ଆଶ୍ରିତ ନହେଲେ ମଣିଷ କେବେ ବି କେଉଁ ଜାଗାରେ ସିଏ ସକ୍ସେସ୍ ହେଇପାରିବ ନାହିଁ। ତ ମୁଁ ଆଜି ଯେଉଁ କଥା କହିବାକୁ ଯାଉଛି ସେଇଟା ହେଉଛି ସନ୍ତାନ। ଆପଣମାନେ ମୋ ଥମ୍ନେଲ୍ରୁ ଦେଖୁଥିବେ ମୁଁ ଗୋଟେ ଛୋଟ ଛୁଆର ଫଟୋ ସେୟାର କରିଛି। କିଛି କିଛି ଏମିତି ଆମର ଖାଇବା ପିଇବା, ଆମର ସୋସାଇଟି ଆମର ଏମିତି ହେଇଗଲାଣି ଯେ କିଛି ମାଆ ଭଉଣୀମାନଙ୍କର ଏବେ ଗୋଟେ ଅସୁବିଧା ହେଲାଣି ସନ୍ତାନ ସୃଷ୍ଟି, କି ସେମାନେ କରିପାରୁନାହାନ୍ତି ବା ଅକ୍ଷମ ହୋଇପଡ଼ୁଛନ୍ତି। ଦେଖନ୍ତୁ ଆମେ ତ ଆମର ଲାଇଫଷ୍ଟାଇଲ୍ ପ୍ରଥମେ ଆମେ ଚେଞ୍ଜ କରିବା ଦରକାର, ସେଇଟା ମୁଁ ଆପଣମାନଙ୍କୁ କହିବି ଲାଇଫଷ୍ଟାଇଲ୍, ତା ବିଷୟରେ ମୁଁ ଅଧିକ ଆପଣଙ୍କୁ କହିବିନି, କିନ୍ତୁ ମୁଁ ମୋ ଭିଡ଼ିଓରେ ଆଜି ମୋର ଯାହା କହିବାର ଉଦ୍ଦେଶ୍ୟ ମୁଁ ସେଇଟା ଆଜି ଆପଣମାନଙ୍କୁ କହିବି, ସେଇଟା ହେଉଛି ଭଗବାନଙ୍କ ବିଷୟରେ, କିପରି ଭଗବାନଙ୍କ ଆଶ୍ରିତ ହେଇକରି ମୁଁ ଆଜି ଆପଣମାନଙ୍କୁ କେମିତି ଭଗବାନଙ୍କୁ ଆଶ୍ରିତ କରି ଆମେ କିପରି ସନ୍ତାନ ପ୍ରାପ୍ତି କରିପାରିବା। ତ ତା ଭିତରକୁ ମୁଁ ବେଶୀ ଯାଉନି, ହାଇଜିନ୍, ସାଇନ୍ସ, ହେଲ୍ଥ ଏସବୁ ଉପରକୁ ମୁଁ ଯାଉନି। ତ ଭଗବାନଙ୍କ ଦ୍ୱାରା ଆମେ କିପରି ସନ୍ତାନ ପ୍ରାପ୍ତି କରିପାରିବା, ଏମିତି ଗୋଟାଏ ମନ୍ତ୍ର ଅଛି, କୃଷ୍ଣ ଶ୍ରୀକୃଷ୍ଣ ଗୁରୁଣୀ ଗୋପାଳ, ସିଏ ତାଙ୍କୁ ଯଦି ଆପଣ ଆପଣଙ୍କର ସନ୍ତାନ ଭାବିକି ପୂଜା କରିବେ ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ କୋଳରେ ଯେଉଁ ମାଆ ଯେଉଁ ଭଉଣୀମାନଙ୍କ କୋଳରେ ସନ୍ତାନଟିଏ ଏବେ ଯାଏ ଆପଣ ପାଇପାରିନାହାନ୍ତି, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଡାକ ଶୁଣିବେ। ସେଥିପାଇଁ ଆପଣ ଗୋପାଳ ବା ଗୁରୁଣୀ ଗୋପାଳଙ୍କର ଗୋଟେ ମୂର୍ତ୍ତି ଆଣିବାକୁ ପଡ଼ିବ ବା ଫଟୋଟି ଆଣିବାକୁ ପଡ଼ିବ, ଏବଂ ତା ସହିତ ତାଙ୍କୁ ଧ୍ୟାନ କରିବା ପାଇଁ ଏକ ମନ୍ତ୍ର ଜପ କରିବାକୁ ପଡ଼ିବ। ସେ ମନ୍ତ୍ର କ'ଣ? ଓଁ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତ୍ପତେ ଦେହି ମେ ତନୟ କୃଷ୍ଣ ତ୍ୱାମହଂ ଶରଣାଗତ। ଏଇ ମନ୍ତ୍ରକୁ ଆପଣମାନେ 108 ଥର ଜପ କରିବେ। ଯେଉଁ ମା ମାନେ ଯେଉଁ ଭଉଣୀମାନଙ୍କର ପ୍ରକୃତରେ ଯଦି ମନ୍ତ୍ର ଉପରେ ବିଶ୍ୱାସ ଅଛି ନିଶ୍ଚିତ ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଆଉ ଗୋବିନ୍ଦ ଶ୍ରୀକୃଷ୍ଣଙ୍କର ମୂର୍ତ୍ତିକୁ ପୂଜା କରନ୍ତୁ, ନିଶ୍ଚିନ୍ତ ଭଗବାନ ଆପଣମାନଙ୍କୁ ଡାକ ଶୁଣିବେ। ଯଦି ନାରୀ ହେଇଥିବେ ଶରଣ ଗତାହ କହିବେ, ଏବଂ ଯଦି ପୁରୁଷ ହୋଇଥିବେ ଶରଣ ଗତଃ ବୋଲି କହିବେ। ଉଭୟ ନାରୀ ପୁରୁଷ ଏହି ମନ୍ତ୍ର ଜପ କରନ୍ତୁ। ସ୍ୱାମୀ ସ୍ତ୍ରୀ ଯାହାର ସନ୍ତାନ ପାଇଁ ଅସୁବିଧା ହେଉଛି ଏହି ମନ୍ତ୍ର ଜପ କଲେ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ସହାୟ ହେବେ, ଆଉ ସୁନ୍ଦର ସୁସ୍ଥ ସନ୍ତାନଟିଏ ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେବେ। ତ ଚାଲନ୍ତୁ ଆଜି ମୁଁ କେମିତି ମୋ ଭିଡ଼ିଓରେ ଡାଲମା କରିକି ଦେଖାଉଛି ଆପଣମାନେ ଦେଖିବେ। ପୂର୍ବରୁ ମୁଁ ଏଇଠି ପରିବା ଏବଂ ଡାଲିକୁ ପ୍ରେସର୍ରେ 2ଟା ସିଟି ଦେଇକି ସିଝେଇ ଦେଇଛି, ଅଧିକା ସିଟି ଦେବା ନାହିଁ, ଏବଂ ତା ସହିତ ଛୁଙ୍କ କରିବା ପାଇଁ ମୁଁ ଏଇଠି ନେଇଯାଇଛି, ଦେଖନ୍ତୁ ଏଇଠି ନେଇଛି ଗୋଟା ଜିରା, 2ଟା ଶୁଖିଲା ଲଙ୍କା, ତା'ପରେ 5 ଫୁଟଣ ଧନିଆ ପତ୍ର, ଗୋଟେ କଞ୍ଚା ଲଙ୍କା, କିଛି କସୁରୀ ମେଥି, ଆଉ 1/2 ଚାମଚରୁ କମ୍ ଚିନି, ଲଙ୍କା ପାଉଡ଼ର, ଆଉ ଗୋଟେ ନେଇଛି ତେଜପତ୍ର, ତା ସହିତ ଭୃଷଙ୍ଗା ପତ୍ର, ଏବଂ ଡାଲମା ପାଉଡ଼ର ରୁଚିର ଆପଣ ଚାହିଁଲେ ଘରେ ପ୍ରସ୍ତୁତ କରିପାରିବେ, ଜିରା ଆଉ ଲଙ୍କା ଗୁଣ୍ଡ, ଏବଂ ତେଲ ଆଉ ଟିକେ ଫ୍ଲେଭର ପାଇଁ
घी दे तो चलत आम एवं डालमा प्रस्तुत करवा। डालमा प्रस्तुत करने मुझे टी तेल टिके पकई कड़े गरम कर देती फर्स्ट फुटण करने मुझे जहाँ जहाँ से गुड़ा सब ये मो तेल फुटे जमीक शुखला लंका जीरा ता सहित पांच फुटण भुसंगा पत्र आए छोट छोट अदा काटिक नहीं अदाटा कहीं मुझे कहीं ना अदार दे फ्लेवर भल लगे आप चाहिए पिज भी देपारे तो कई जन जन पिज अदा मिसेक भी दिखते मत अदार फ्लेवरटा भल लगे तो से अदा दे सहित यापर आम कौन करवा डायरेक्ट से जो सीझे रखी थे पर डाली को पकईदे कड़े तो या देखु क्या कौन पकेवा एक्चुअली यहाँ हूँ तार मेन इनग्रीडियंट्स गोटा की पॉइंट्स जोटा मुझे कहली कि टेस्ट लगे डालमाटा आपणकर जहाँ जहाँ इनग्रीडियंट्स देखिले से गुड़ा यूज करके डालमा करूँ एवं आपण मत कमेंट बॉक्स रे कहिबे प्रकृत आपको डालमाटा टेस्ट लगला कि ना आपने डालमा थे खातु आने फैमिली खावाक दिंतु मत कमेंट रे जनातु तापे मु कंचा लंका गोटा ताको आपण जदि चाहिबे टिक टिक करी काटी पके परे जेतु हमर छोटो छुआ छन मु पकोनी गोटा पकौची तापर जहा जहा बाकी जिंस गुडा को सब ऐड कर देवा धनिया पत्र लंका पाउडर टिके से चीनी एवं धनिया पत्र कसूरी मेथी सब जक ऐड कर देले एवं ऐड कला परे एबे भलो भाबरे ताको आमे से डालमा सहित भलो भाबरे गोळेई देबा सब जिनस गुड़ाक आड करदे लास्टली खाली बाकी रहा डालमा पाउडर यहाँ हूँ एक्चुअली घरे भी आपण मैंने या मुझे टी एमरजेन्सी टाइम रे मो पाखे टाइम एत ना तो से रुचिर डालमा पाउडर यूज करुच्चे आप गोटा जीरा आ गोटा शुखिला लंका को भाजिकी गुंड करके रखिपारे आकमार यूज कले बहुत टेस्टी लगी था लास्ट खाली गोटे जिनस बाकी रहीगला खांटी गुआ घी आपको भल भाव गोड़े दे सारापर गोटे चामच बा देढ़ चमच गुआ घी जदि आम से पकईदे से गुआ घी को डालमा सहित आउ थे टी भल भाव मिक्स करके टे समय छाड़ीदे और गोटे जिनस बाकी रहीगला आपण मानको कहनी तेजपत्र तेजपत्र तेल में फुटेबे तेल फुटे कौन कि अधिक कड़ा बास्ना आसो तो स्लाइड टी फ्लेवर देवाई मुझे फुटेली तेल में लास्ट में आड करके जस्ट पकईदे आईदे तो आपड़ यही प्रकार प्रोसेस थे डालमा करी खातु वीडियो भल लगी गोटे लाइक शेयर एंड सब्सक्राइब करेंगे।